ବଦଳିବ କି ଭୁବନେଶ୍ୱର ଏମ୍ସର ନାମ? କାହା ନାମରେ ନାମିତ ହେବ ଭୁବନେଶ୍ୱର ଏମ୍ସ? ବିଭିନ୍ନ ନାମକୁ ନେଇ ରାଜନୈତିକ ଦଳର ଦାବି, ନେତାଜୀଙ୍କ ନାମକୁ ନେଇ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ। ବଦଳିବ କି ଭୁବନେଶ୍ୱର ଏମ୍ସର ନାମ, ଆଉ ଯଦି ବଦଳିବ କାହା ନାମରେ ହେବ, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ନାମକୁ ନେଇ ଦାବି କରୁଛନ୍ତି। କିଏ ଏହାକୁ ବିଜୁ ପଟ୍ଟନାୟକଙ୍କ ନାଁରେ ନାମିତ କରିବାକୁ ଦାବି କରୁଥିବା ବେଳେ, କିଏ ପୁଣି ଏହାକୁ ହରେକୃଷ୍ଣ ମହତାବ ଅଥବା ଗୋପବନ୍ଧୁ ଦାସଙ୍କ ନାମରେ ନାମିତ କରିବାକୁ ଦାବି କରିଛନ୍ତି। ଓଡ଼ିଶାର ଯିଏ ସ୍ୱାଭିମାନର ପ୍ରତୀକ, ଓଡ଼ିଶାର ସେହିଭଳି ଭାବରେ ଯାହାକୁ କେବଳ ଓଡ଼ିଶା ନୁହେଁ ଭାରତବର୍ଷ ଭାରତ ବାହାରେ ଜାଣିଛନ୍ତି, ସେହି ବ୍ୟକ୍ତି ହେଲେ ସୁଭାଷ ଚନ୍ଦ୍ର ବୋଷ। ନେତାଜୀଙ୍କ ନାଁରେ ହେଲେ ମୁଁ ଭାବୁଛି ସବୁଠୁ ସର୍ବାଧିକ ଗ୍ରହଣୀୟ ହେବ। ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି ଆମର ଗର୍ବ ଆଉ ଗୌରବ, ଗର୍ବ ଆଉ ଗୌରବ। ସେଥିପାଇଁ ସୁଭାଷ ଚନ୍ଦ୍ର ବୋଷଙ୍କର ନାମରେ ନାମିତ କରାଯାଉ, ନାମିତ କରାଯାଉ। ଆଗରୁ ଶିଳାନ୍ୟାସ ହୋଇଥିଲା ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ, ତାକୁ କରିବାର ତ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, କିନ୍ତୁ ତାହା ବିଚାର ବିମର୍ଶ କରିକି ସମସ୍ତଙ୍କୁ ସହିଲା ଭଳିଆ କଲେ ନିଶ୍ଚିତ ଭାବରେ ଭଲ ହେବ। ତେବେ ବାସ୍ତବରେ 2003ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଭୁବନେଶ୍ୱର ଏମ୍ସର ଶିଳାନ୍ୟାସ କରିଥିବା ବେଳେ ଏହାର ନାମ ସୁଭାଷ ଚନ୍ଦ୍ର ବୋଷ ରହିଥିଲା। ପରବର୍ତ୍ତୀ ସମୟରେ ଏହା କେବଳ ଏମ୍ସ ନାମରେ ନାମିତ ହୋଇଛି। ବର୍ତ୍ତମାନ ସ୍ଥିତିରେ ପୁଣି ଥରେ ଏମ୍ସ ଭୁବନେଶ୍ୱର ନାମକରଣକୁ ନେଇ ଦାବି ଉଠିଥିବା ବେଳେ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାମରେ ଏମ୍ସକୁ ନାମିତ କରାଯାଉ ବୋଲି ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି। ତେବେ ପ୍ରଥମରୁ ନେତାଜୀଙ୍କ ନାଁ ସହ ଏହା ଜଡ଼ିତ ଥିବା ବେଳେ, ବର୍ତ୍ତମାନ ଅନ୍ୟ କାହା ନାଁରେ ଏମ୍ସ ଭୁବନେଶ୍ୱର ନାମିତ କରାଯିବା ନେତାଜୀଙ୍କ ପ୍ରତି ଅପମାନ ବୋଲି ଐତିହାସିକ ଗବେଷକ ମତ ପ୍ରକାଶ କରିଛନ୍ତି। ଯେତେବେଳେ ଏମ୍ସ 2003ରେ ଅଟଳ ବିହାରୀ ବାଜପେୟୀ ଆସିକି ତା'ର ଷ୍ଟୋନ୍ ରଖିଥିଲେ, ସେଥିରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ ସେଇଟା ହେଇଥାନ୍ତା, ତାଙ୍କୁ ଡେଡିକେଟ୍ ହେଇଥିଲା। ଆଜି ଆପଣ ଯଦି ତା'ର ନାମକରଣ କରିକି ତାକୁ ଚେଞ୍ଜ କରୁଛନ୍ତି, ଏଇଟା ଗୋଟେ ଇନସଲ୍ଟ, ଇନସଲ୍ଟ ଟୁ ନେତାଜୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ ଚିନ୍ମୟ ସାହୁ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।